ଦିନେ ଗୋଟେ ଗଧିଆ ଜଙ୍ଗଲରେ ଖାଦ୍ୟ ଖୋଜି ଖୋଜି ବୁଲୁଥାଏ। ହଠାତ୍ ସେ ଖୁବ୍ ଜୋରରେ ଭାସି ଆସୁଥିବା କିଛି ଶବ୍ଦ ଶୁଣିଲା। ସେଇ ଶବ୍ଦ ଶୁଣି ଗଧିଆଟି ଡରିଗଲା। ସେ ଭାବିଲା, ଏଇ କି ଅଦ୍ଭୁତ ଶବ୍ଦ, ଲାଗୁଛି ଇଏ କୌଣସି ଭୟଙ୍କର ପଶୁର ଶବ୍ଦ, ମୁଁ ଏଠୁ ଦୌଡ଼ି ପଳେଇଯାଏ। ଏକଥା ଭାବିଲା ସିନା, କିନ୍ତୁ ଗଧିଆଟି ପୁଣି ତା ମନ ବଦଳି ଚିନ୍ତା କଲା, ଯଦି ମୁଁ ଦୂରକୁ ଚାଲିଯାଏ ତେବେ ଖାଇବାକୁ ନ ପାଇ ମରିଯିବି, ବରଂ ମୁଁ ଏଇଠି କେଉଁଠି ଲୁଚିଯିବି, ଆଉ ସେ ପଶୁଟି କେତେ ବଡ଼ ତାକୁ ଦେଖିବି। ସେ ଯଦି ଗୋଟେ ମାଂସ ଲୋଭୀ ପଶୁ ହେଇଥାଏ ତେବେ ମୋତେ କେବେ ବି ଛାଡ଼ିବନି, ସେତିକି ବେଳେ ମୁଁ ଦୌଡ଼ି ଚାଲିଯିବି। ଗଧିଆଟି ତାପରେ ଶବ୍ଦ ଆସୁଥିବା ଦିଗକୁ ଚାଲିଲା। କିଛି ବାଟ ଗଲା ପରେ ଗୋଟେ ଗଛ ପଡ଼ିଲା। ଗଛ ତଳେ ଏକ ବିରାଟ ଢୋଲ ରହିଥିଲା। ଯେତେବେଳେ ଗଛର ଡାଳ ସେଇ ଢୋଲରେ ବାଡ଼େଇ ହେଇଯାଉଥିଲା, ସେଥିରୁ ଖୁବ୍ ଜୋରରେ ଶବ୍ଦ ବାହାରୁଥିଲା। ବୋଧହୁଏ ଯୁଦ୍ଧ ପରେ କିଛି ସୈନିକ ଢୋଲଟିକୁ ସାଥିରେ ନେଇଯିବାକୁ ଭୁଲି ଯାଇଥିଲେ। ଗୋଟେ ଗଛ ପଛପଟେ ଲୁଚି ରହି ଗଧିଆ ସେ ଢୋଲଟିକୁ ଏକ ପଶୁ ବୋଲି ଭାବି ଡରି ଡରି ଦେଖୁଥିଲା। ସେ ଭାବିଲା, ଏଠାରେ ରହିବା ମୋ ପାଇଁ ନିରାପଦ ନୁହଁ, ଏ ବିରାଟ ପଶୁଟି ଯଦି ମୋତେ ଦେଖେ ତେବେ ନିଶ୍ଚୟ ମାରି ଖାଇଦେବ। ନା ନା ନା, ମୁଁ ଯାଉଛି, ଏ ଜଙ୍ଗଲ ଛାଡ଼ି ଦୂରକୁ ଆଉ କୁଆଡ଼େ ପଳେଇଯିବି। ଗଧିଆଟି ପୁଣି ଭାବିଲା, ଏ ଜଙ୍ଗଲଟି ତ ମୋ ଘର, ମୁଁ ମୋ ଘର ଛାଡ଼ି ଅନ୍ୟ କୁଆଡ଼େ କାହିଁକି ଯିବି। ମୋ ମା ସବୁବେଳେ କହୁଥିଲା, ବିପଦ ସମୟରେ ଆଦୌ ତରବର ହେଇ କୌଣସି ନିଷ୍ପତ୍ତି ନେବୁନି, ତେଣୁ ମୁଁ ତା ପାଖକୁ ଯାଇ ସେଇଠି କି ପ୍ରକାର ପଶୁ ତାକୁ ଆଗେ ପରୀକ୍ଷା କରେ। ଏଇ କଥା ଭାବି ଧୀରେ ଧୀରେ ଗଧିଆଟି ଢୋଲ ପାଖକୁ ଗଲା, କିନ୍ତୁ ସେଠି ଯାଇ ଦେଖିଲା ପଶୁଟି କିଛି ପ୍ରତିକ୍ରିୟା ଦେଖାଉନି। ଗଧିଆଟି ଏଥର ଚିନ୍ତା କଲା, ମୁଁ ଟିକେ ଏହାକୁ ଛୁଇଁ ଦିଏ। ସେ ନିଜ ପଞ୍ଝା ଉଠେଇ ଢୋଲରେ ଆଘାତ କଲା। ଏକ ବିରାଟ ଶବ୍ଦ ଶୁଭିଲା। ସେହି ଶବ୍ଦରେ ସାରା ଜଙ୍ଗଲ କମ୍ପି ଉଠିଲା। ଗଧିଆ ପଛକୁ ଟିକେ ଫେରି ଆସିଲା, ପୁଣି ଢୋଲ ପାଖକୁ ଗଲା। ଆସ୍ତେ ଆସ୍ତେ ତା ମନରୁ ଭୟ ଦୂର ହେଇଗଲା। ସେ ଚିନ୍ତା କଲା, ଏ ପଶୁଟି କେତେ ବଡ଼ ସତରେ, ଏହାର ଚମଡ଼ା କେତେ ମୋଟା, ଏହା ଦେହରେ ବହୁତ ମାଂସ ଥିବ। ଗଧିଆ ପାଟିରୁ ଲାଳ ବୋହି ପଡ଼ିଲା। ଗଧିଆ ଢୋଲ ଉପରେ ଚଢ଼ିଗଲା ଆଉ ତାକୁ କାମୁଡ଼ିବାରେ ଲାଗିଲା, କିନ୍ତୁ ଢୋଲର ଚମଡ଼ା ଏତେ ମୋଟା ଥିଲା ଯେ ସହଜରେ ଛିଡ଼ୁନଥିଲା। ଗଧିଆ ଭାବିଲା, ଏଇଟା ଏତେ ବଡ଼ ଜନ୍ତୁ, କିନ୍ତୁ କେତେ ଅସହାୟ, ଇଏ ତ ମୋତେ ବି ଅଟକେଇ ପାରୁନି। ଏଇ କଥା ଭାବି ଗଧିଆ ଅଧିକ ଜୋର ଖଟେଇ ଢୋଲକୁ କାମୁଡ଼ିବାରେ ଲାଗିଲା। ଗଧିଆର ଦାନ୍ତ ଭାଙ୍ଗିଯାଇ ପାଟିରୁ ରକ୍ତ ବୋହିଲା। ଗଧିଆ ତେଣୁ ଖୁବ୍ ରାଗିଗଲା, ତାର ଯେତେ ବଳ ଥିଲା ସବୁ ଖଟେଇ ଖୁବ୍ ଜୋରରେ ଚମଡ଼ାକୁ କାମୁଡ଼ିଲା। ଶେଷରେ ଗଧିଆଟି ସଫଳ ହେଲା ଆଉ ଢୋଲର ଚମଡ଼ା ଛିଡ଼ିଗଲା। ଗଧିଆ ଏହା ଦେଖି ଭାବିଲା, ମୁଁ ଏ ପଶୁର ଚମଡ଼ା କାମୁଡ଼ି ଛିଡ଼େଇଦେଲି, କିନ୍ତୁ ଏହା ଦେହରୁ ରକ୍ତ ତ ବାହାରିଲା ନାହିଁ। ଗଧିଆ ତାପରେ ଢୋଲ ଭିତରେ ପଶିଗଲା। ଭିତରେ ପଶି ଦେଖିଲା, ଭିତରେ ତ କିଛି ନାହିଁ, ଖାଲି। ଏହା ଦେଖି ତା ମନ ଦୁଃଖ ହେଇଗଲା, ସେ ତ କିଛି ଖାଦ୍ୟ ପାଇଲା ନାହିଁ, ଓଲଟି ତା ଦାନ୍ତଟି ହରେଇଲା। ପବନ ପୁଣି ବହିବା ଆରମ୍ଭ କଲା, କିନ୍ତୁ ଗଛର ଡାଳ ଢୋଲରେ ପିଟି ହେଲେ ମଧ୍ୟ ସେଥିରୁ ଆଉ ଶବ୍ଦ ବାହାରିଲା ନାହିଁ। ଗଧିଆ ନିଜକୁ ନିଜେ ବୁଝେଇ କହିଲା, ମୁଁ ଗୋଟେ ଦାନ୍ତ ହରେଇଲି, ସେଥିପାଇଁ ମୋର ଦୁଃଖ ନାହିଁ, କିନ୍ତୁ ମୁଁ ଖୁସି ଯେ ମୋ ମନରୁ ଭୟ ଚାଲିଗଲା, ମୁଁ ଏଇ ବିରାଟ ପଶୁଟିକୁ ମାରିଦେଇଛି। ଗଧିଆଟି ନିଜକୁ ବେଶ ଗର୍ବ ଅନୁଭବ କଲା, ମଥା ଟେକି ଚାଲିଲା ଆଉ ଖାଦ୍ୟ ଖୋଜି ଖୋଜି ପୁଣି ଜଙ୍ଗଲରେ ବୁଲିବାକୁ ଲାଗିଲା।